ଚମ୍ପୁଆ ବନଖଣ୍ଡରେ ଜଙ୍ଗଲ ସଂଖ୍ୟା ଯେତିକି କମି କମି ଯାଉଛି, ହାତୀମାନଙ୍କ ଦ୍ୱାରା ସେତିକି କ୍ଷତି ହୋଇ ଚାଲିଛି। ହାତୀମାନଙ୍କ ଆଶ୍ରୟସ୍ଥଳୀରେ ସରକାର କଳକାରଖାନା କରିବା ପାଇଁ ଅନୁମତି ପ୍ରଦାନ କରିବା ସହିତ କିଛି ସ୍ଥାନରେ ଭୂମିହୀନମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି, ଯାହା ଫଳରେ ହାତୀମାନେ ଖାଦ୍ୟ ଅନ୍ୱେଷଣରେ କେତେବେଳେ ଗ୍ରାମରେ ପଶି ଘର ଭାଙ୍ଗି ଧାନ ଚାଉଳ ସହିତ ପନିପରିବା ଖାଇ ଯାଉଛନ୍ତି, ପୁଣି କେତେବେଳେ ଚାଷୀମାନଙ୍କ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ପୁଣି କେତେ ହାତୀ ମଣିଷ ଲଢ଼େଇ ହୋଇ ଅକାଳରେ ଧନ ଜୀବନ ହାନି ହେଉଛି। ଚମ୍ପୁଆ ଉପଖଣ୍ଡର ବାମେବାରି, ବାଲିବନ୍ଧ, ଚମ୍ପୁଆ, ଉଖୁଣ୍ଡା ବନପାଳ ଅଧୀନସ୍ଥ ରହିଥିବା ଜଙ୍ଗଲରେ ହାତୀମାନେ ଆଶ୍ରୟ ନେଇଛନ୍ତି। ସନ୍ଧ୍ୟାରେ ହାତୀମାନେ ଜଙ୍ଗଲରୁ ବାହାରି ଜଙ୍ଗଲ ପାର୍ଶ୍ୱ ଗ୍ରାମରେ ପଶି ତାଣ୍ଡବ ଭିଆଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ସକ୍ଷମ ହୋଇପାରୁନାହାନ୍ତି କିମ୍ବା ହାତୀ କବଳରୁ ଚାଷୀମାନଙ୍କ ଫସଲ ମଧ୍ୟ ରକ୍ଷା କରିପାରୁନଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।